ବିଜେପିରେ ସାମିଲ ହେବା ପରେ ମୋ ସହିତ ଅଛନ୍ତି ରାଜନେତା ଅଭିନେତା ସିଦ୍ଧାନ୍ତ ମହାପାତ୍ର। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇ କଂଗ୍ରାଚୁଲେସନ୍ ଆପଣଙ୍କର ନୂଆ ଯାତ୍ରା ପାଇଁ। କ'ଣ କହିବେ, କ'ଣ ଏମିତି ଲାଗିଲା ଯେ ନାଇଁ ଆପଣଙ୍କୁ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ପଡ଼ିଲା? ମୋର ପ୍ରଥମ ପ୍ରଶ୍ନ। ୱାନ୍ ଆଣ୍ଡ ଓନ୍ଲି ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଯେଉଁ ବିକାଶର କଥା କୁହାଯାଏ, ଯାହା ବି ହେଉଛି ସେଇଟା ସମସ୍ତେ ଜାଣିଛନ୍ତି, ମୋର କହିବା କିଛି ଦରକାର ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁକରି କ'ଣ ଥିଲା ଏବଂ କ'ଣ ହେଇଛି ବର୍ତ୍ତମାନ ସେଇଟା ସମସ୍ତେ ଜାଣିଛନ୍ତି, ସେ ବିଷୟରେ ମୁଁ କହିବା କିଛି ଦରକାର ନାହିଁ। ସେଥିପାଇଁ ହୁଏତ ଦରକାର ପଡ଼ିଲା ଯେ ନାହିଁ, ମୁଁ ଯେଉଁଠିକି ଯିବି, ଯେଉଁଠି ମୁଁ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କର ବିକାଶ ହେଇପାରିବ ମୁଁ ସେଇଠି ହିଁ ରହିବି। ଏବଂ ସେଇଆ ନେଇକି ମୁଁ 2009 ମୁଁ ରାଜନୀତିରେ ପାଦ ଦେଇଥିଲି, ଏଇ ଲକ୍ଷ୍ୟ ନେଇକି ମୁଁ ଆସିଥିଲି। ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ଗାଳି ଖାଇବା ପାଇଁ? କାହିଁକିନା ଅଲରେଡ଼ି ଯେଉଁ କଥା, ଯେଉଁ ଆଲିଗେସନ୍ ଭର୍ତ୍ତରୀ ବାବୁଙ୍କ ଉପରେ ଲାଗୁଥିଲା, ସେଇଟା ବର୍ତ୍ତମାନ ଅଲରେଡ଼ି ଆପଣଙ୍କ ଉପରେ ମଧ୍ୟ ଲାଗିବା ଆରମ୍ଭ ହେଲାଣି। ଯେ ମୁଁ ଜାଣିଛି ଯେଉଁମାନଙ୍କର କାମ ଗାଳି ଦେବା, ସେମାନେ ଗାଳି ଦେବେ, ଯାହାର ତାଳି ଦେବା କଥା ସେ ତାଳି ଦେବ। ତେଣୁକରି ଯାହାକୁ ଯେଉଁଟା ଦେଖାଯିବ, ଯେମିତି ଦେଖାଯିବ, ତେଣୁକରି ସେଥିରେ ମୋର କହିବାର କିଛି ନାହିଁ। ମୁଁ ଏତେ ବର୍ଷ ଅଭିନେତା ହେଇକି ଆସିଛି, ସେଠି ଗାଳି ବି ଶୁଣିଛି, ତାଳି ବି ଶୁଣିଛି। ତେଣୁକରି ଯଦି ଭଲ କାମ କରିବେ ତ ତାଳି ହେବ, ଯଦି ଭୁଲ କାମ କରିବେ ଗାଳି ଦେବେ। ଆଉ କିଛି ଲୋକ ଅଛନ୍ତି ଯାହାଙ୍କର କାମ ହେଉଛି, ସେ ଭଲ ହେଉ କି ଖରାପ ହେଉ, ଯାହା ହେଉ ସେ ଖାଲି ଗାଳି ହିଁ ଦେଉଥିବେ। ତ ସେମାନଙ୍କୁ ଏତେ କଥା ଭାବିବାର କ'ଣ ଅଛି ସେମାନଙ୍କ ପାଇଁ? ସେମାନଙ୍କ ପାଇଁ ଭାବିବାର ବିଶେଷ କିଛି ସେଇଟାକୁ ଦେଖିଲେ ଆପଣ ଆଉ ଆଗକୁ ଯିବେ କେମିତି ସବୁବେଳେ? ତେଣୁକରି ଲକ୍ଷ୍ୟ ଗୋଟେ, ଯେ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କର ବିକାଶ। ବାସ୍ ସେ ସୁଯୋଗ ଦିଆଯାଇଥିଲା, ଅପବ୍ୟବହାର କରୁଛନ୍ତି, ପାର୍ଲାମେଣ୍ଟରେ ଆକ୍ଟିଭ ନଥିଲେ, ଏମିତି ମଧ୍ୟ କଥା ଆସିଲାଣି, ତାକୁ ଏମିତି କାଉଣ୍ଟର କରିବେ? ଠିକ୍ ଅଛି, ଆବସୋଲ୍ୟୁଟଲି, ସେଥିପାଇଁ ନୋ ପ୍ରୋବ୍ଲେମ୍। ଆଉ ସେଇଟାକୁ ବି ଯେଉଁଟା ଯେଉଁ ଯାହା ଯେଉଁ ପରିପ୍ରେକ୍ଷୀରେ ଏଇଟା କୁହାଯାଉଛି ସେମାନେ କ'ଣ କହୁଛନ୍ତି ସେମାନେ କହିବା ଦରକାର ନାହିଁ, ତାକୁ ମୁଁ ସ୍ୱୀକାର କରିଛି ଏବଂ କାହିଁକି ମୁଁ କରିନି ସେ ଜିନିଷ ତା ବି କହିଛି। ଏବଂ ସେଇ ଯେଉଁ ସମୟ ତକ ମୁଁ ସେଥିରେ ବିନିଯୋଗ କରିଥାନ୍ତି, ସେ ସମୟରେ ବି କ'ଣ କରିଛି ତାର ବି ଚିଠା ଅଛି। ବ୍ରହ୍ମପୁରରୁ 2-2 ଥର ଆମେ ସାଂସଦ ଭାବରେ ଦେଖିଛୁ, ଚଳିତ ନିର୍ବାଚନରେ ସେମିତି କିଛି ଅଭିଳାଷା ଅଛି କି ଆପଣଙ୍କର? ନାଇଁ, ଯେତେବେଳେ ଗତ 2019 ସେତେବେଳେ ବି ଆପଣମାନେ ସମସ୍ତେ ସାକ୍ଷୀ ଅଛନ୍ତି, ଆଉ ଯେଉଁମାନେ ଗାଳି ଦେଉଛନ୍ତି ଆଜିକା ଦିନରେ ସେମାନେ ବି ସାକ୍ଷୀ ଅଛନ୍ତି। ମୁଁ ନିରବ ବି ଥିଲି ଏବଂ କୌଣସି ସମୟରେ ଯେଉଁ ଗୋଟେ ଡିସିପ୍ଲିନ୍ ଅଛି, କୌଣସି ସମୟରେ ମୁଁ ଡିସିପ୍ଲିନ୍ ଭାଙ୍ଗିନି, କାହା ବିରୁଦ୍ଧରେ ମୁଁ କେବେ କହିନି। ତ ଆଜି କାହିଁକି କଷ୍ଟ ହେଉଛି ସମସ୍ତଙ୍କୁ? ଯଦି ଗୋଟେ ଅଦରକାରୀ ଜିନିଷ ଯଦି ଚାଲିଗଲା କୁଆଡ଼େ, ତାହେଲେ ଅସୁବିଧା କ'ଣ? ସେଥିରେ ପୁଣି ମୋତେ କହିବା ଅର୍ଥ ତାର ତ କେଉଁଠି ନା କେଉଁଠି ମୁଁ ଦରକାରୀ ଥିଲି ବୋଲି ଭାବୁଛନ୍ତି ସେମାନେ। ଦୁଇଟା ବଡ଼ ଫେସ୍ ଥିଲେ ଆପଣଙ୍କ ସମୟରେ, ପ୍ରତିଭା ଅଲରେଡ଼ି ଅଛନ୍ତି। ମୁଁ ବିଲକୁଲ ବଡ଼ ଫେସ୍ ନୁହେଁ, ମୁଁ ଛୋଟିଆ ଲୋକଟେ, ସେତେବେଳେ ବି କହୁଥିଲି ଏବଂ ଆଜି ବି କହୁଛି। ସେଥିପାଇଁ ମୋତେ ଯେଉଁମାନେ ବି ପଚାରନ୍ତି ଆପଣ ଭାଇ ଏତେ ବଡ଼ ଷ୍ଟାର୍, ମୁଁ କହିଲି ନାହିଁ ଆଜ୍ଞା, ଆମର ଧର୍ମରେ ତାରା ବୋଲି କହିଲେ, ଲୋକଟା ମରିଗଲେ ତାରା ବୋଲି କୁହାଯାଏ। ମୁଁ ବଞ୍ଚିଛି, କାମ କରିବି, ମୋ ଲୋକଙ୍କ ପାଇଁ କାମ କରିବି, ଅଭିନୟ କରୁଥିବି ଏମିତି, ରାଜନୀତି କରୁଥିବି, ଲୋକଙ୍କ ସେବା କରୁଥିବି ଏମିତି ଭାବୁଛି। ଅଭିନୟ ତ ମୁଁ ଜାରି ରଖିବି, ଯେଉଁଟା ମୋର ଦର୍ଶକ ଯେଉଁମାନେ ଅଛନ୍ତି, ଯେଉଁମାନେ ଚାହିଁଛନ୍ତି, ମୋର ପ୍ରଥମ ଗୋଟେ ପରିଚୟ ହେଉଛି କଳାକାର, ତେଣୁକରି ଅଭିନୟ ଜାରି ରଖିବି। କିନ୍ତୁ ଯେମିତି ସାଂସଦ ଥିଲାବେଳେ ବେଶୀ କାମ ମୁଁ ଆଉ କରିପାରୁନଥିଲି, ହୁଏତ ମୋତେ ଲାଗୁଛି ଏ ଦାୟିତ୍ୱ ଆସିଲା ପରେ ହୁଏତ ଯେମିତି ମୁଁ ଆଜି ପୁଣି କାମ କରୁଥିଲି, ହୁଏତ ସେତେ କାମ ହୁଏତ ମୁଁ ନ କରିପାରେ, ହେଇନପାରେ, କିନ୍ତୁ କିଛି ତ କାମ ମୁଁ କରିବି ଏମିତିରେ। ସାଂସଦ ହିସାବରେ ଦେଖିବାକୁ ପାଇବୁ ନା ବିଧାୟକ ହିସାବରେ ବିଧାନସଭା ଲଢ଼ିବେ? ସେଥିପାଇଁ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ପ୍ରଥମତଃ ଆଜି ବଡ଼ ମୋ ପାଇଁ ତ ଗୋଟେ ନୂଆ ଜୀବନ ଆରମ୍ଭ ହେଲା ଆଜି, ତେଣୁକରି ବର୍ତ୍ତମାନ ଗୋଟେ କର୍ମୀ ଭାବରେ ମୁଁ ଯୋଗ ଦେଇଛି, ତେଣୁକରି ଦଳ ଯାହା ନିଷ୍ପତ୍ତି ନେବ, ଏବଂ ଏତିକି ତ କହିବେ ଯେଉଁମାନେ ବି କହୁଛନ୍ତି ଆଜିକା ଦିନରେ ଯେ ଭାଇ ଡିସିପ୍ଲିନ୍ ଲୋକ, ତ ଏତିକି ତ କହିବେ, ଗାଳି ଦିଅନ୍ତୁ ଯାହା କରନ୍ତୁ। ବଡ଼ ଫ୍ୟାନ୍ ଫଲୋର୍ସ ଅଛନ୍ତି ଓଡ଼ିଶାରେ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ଆଜିର ଦିନ? ଯେଉଁମାନେ ମୋର ଅଭିନୟକୁ ଦେଖିକି ଯେଉଁମାନେ ଫ୍ୟାନ୍ ଅଛନ୍ତି, ସେ ତ ସବୁବେଳେ ସେଇ ଅଭିନୟ ପାଇଁ ହିଁ ସେମାନେ ଅଛନ୍ତି। କିନ୍ତୁ ଯେମିତି ମୁଁ କହିବି ଯେ ଯାହା ମୁଁ ଯେବେ ବି ଯାହା ବି କରିଛି ସବୁବେଳେ ତାକୁ ମୁଁ ଖୋଲା ହୃଦୟରେ ତାକୁ ମୁଁ କହିଛି ସମସ୍ତଙ୍କୁ, କୌଣସି ଜିନିଷ ଲୁଚେଇକି ମୁଁ କରିନି, କୌଣସି ଜିନିଷ ବା ସେମିତି କିଛି ଜିନିଷ ମୁଁ କରିନି ଯେଉଁଥିପାଇଁକି ମୋତେ ଗୋଟେ ଡରିକି ବା ମୁଣ୍ଡ ନୁହେଁକି କେତେବେଳେ ରହିବାକୁ ପଡ଼ିବ। ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୁଁ ମୋ ପରିବାର ହେଉ, ମୋ ସାଙ୍ଗସାଥି ହୁଅନ୍ତୁ ବା ମୋ ଦର୍ଶକ ହୁଅନ୍ତୁ, ଯେଉଁମାନେ ମୋର ଫ୍ୟାନ୍, କେବେ ବି ସେମିତି ଜିନିଷ ମୁଁ କେବେ କରିନି କିଛି, ନା ମୁଁ କେବେ ଭବିଷ୍ୟତରେ କରିବି ଯେଉଁଥିପାଇଁ ସେମାନଙ୍କର ମୁଣ୍ଡ ତଳକୁ ହୋଇଯିବ। ସବୁବେଳେ ଯେମିତି ଗର୍ବର ସହିତ ଏ ନାଁକୁ ସେମାନେ ନେଇଛନ୍ତି, ସେମିତି ସବୁବେଳେ ସେମାନେ ସେମିତି ଗର୍ବର ସହିତ ନାଁଟା ନେଉଥିବେ। ଥ୍ୟାଙ୍କ ୟୁ।
ଆମ ସହିତ ଥିଲେ ସିଦ୍ଧାନ୍ତ ମହାପାତ୍ର, ଖୋଲାଖୋଲି ଭାବେ ସେ ଆମ ସହିତ ଆଲୋଚନା କରିଥିଲେ। ନିଶ୍ଚିତ ଭାବେ ଦଳ ତାଙ୍କୁ ଯେଉଁ ସୁଯୋଗ ଦେବ, ସେ ଡିସିପ୍ଲିନରେ ଥିଲେ ଏବଂ କିଛି ତାଙ୍କର ଯେଉଁ କାର୍ଯ୍ୟ କରିବାର ଧାରା ଥିଲା ସେଠି ହୁଏତ ତାଙ୍କୁ ବ୍ୟାଘାତ ହେଲା, ଯାହାଫଳରେ ସେ ଆଜି ବିଜେପିର ହାତ ଧରିଛନ୍ତି। ଆଗାମୀ ନିର୍ବାଚନରେ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ସେ ଦାୟିତ୍ୱ ନିଭେଇବେ ଏବଂ ଜଣେ ଡିସିପ୍ଲିନ କାର୍ଯ୍ୟକର୍ତ୍ତା ହିସାବରେ ମଧ୍ୟ ସେ କାର୍ଯ୍ୟ କରିବେ। କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହିତ ଗଗନ ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।